ଭାଇ ନମସ୍କାର, ୱେଲକମ୍ ଟୁ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱରୁ ବ୍ଲଗ୍ ଅରିଜିନାଲ୍। ଓଡ଼ିଶାର ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଜି ହନୁମାନ ଜୟନ୍ତୀ, 12 ବଜିଲାଣି, ଆମେ ମନ୍ଦିର ଯାଇନୁ, ଏବେ ବାହାରୁଛୁ ଗାଧୋଇ। ଆସେ ଜଲ୍ଦି, ଆଉ ଜଲ୍ଦି ଆ। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଘରେ ଘରେ ପଣା କି ଖରା। ଆଜି ଏଇଠି ହନୁମାନ ଜୟନ୍ତୀ, ଯେହେତୁ ଆଜି ହେଉଛି ହନୁମାନ ଚାଳିଶା ଚାଲିଛି। ଶ୍ରୀ ଗୁରୁଚରଣ ସେଇଠି ଡେରି ହେଲା। କ'ଣ କରୁଥିଲ?
ସଂକ୍ରାନ୍ତିରେ କ'ଣ ରୋଷେଇ କରିଛ କହ ଟିକେ କହିବନି। ହଉ, ଭାତ, ଡାଲମା, ଆଳୁ ଭର୍ତ୍ତା, ଦହି ବାଇଗଣ।